एकदा देवसभारे रंभा ଓ ଉର୍ବଶୀଙ୍କ ମଧ୍ୟରେ ବିବାଦ ଲାଗିଲା। ଦୁହେଁ ଥିଲେ ଅସାମାନ୍ୟ ସୁନ୍ଦରୀ ଏବଂ ସୁନିଗୁଣା ନର୍ତ୍ତକୀ। ସେ ଦୁହିଁଙ୍କ ମଧ୍ୟରେ କିଏ ବଡ଼ ଦେବସଭାରେ ବିଚାର ମଣ୍ଡଳୀ ସ୍ଥିର କରିପାରିଲେ ନାହିଁ। ଏପରିକି ଦେବରାଜ ଇନ୍ଦ୍ର ମଧ୍ୟ କାହାକୁ ବଡ଼ ବା କାହାକୁ ସାନ କହିପାରିଲେ ନାହିଁ। ଶେଷରେ ନାରଦ ମୁନି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ନାରାୟଣ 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 ପରାମର୍ଶ ଦେଇ କହିଲେ, ଦେବରାଜ, ପୃଥିବୀରେ ବିକ୍ରମାଦିତ୍ୟ ନାମକ ଜଣେ ଅଶେଷ ଖ୍ୟାତି ସମ୍ପନ୍ନ ନରପତି ଅଛନ୍ତି। ତାଙ୍କର ରାଜଧାନୀ ସୌଦନଗରର ଉଜ୍ଜୟିନୀରେ। କଳା ବିଦ୍ୟାରେ ସେ ପ୍ରବୀଣ, ବିଶେଷ କରି ନୃତ୍ୟ ଏବଂ ସଙ୍ଗୀତ ଶାସ୍ତ୍ରରେ ସେ ଏକ ଅଦ୍ୱିତୀୟ ବିଶେଷଜ୍ଞ। ତାଙ୍କରି ଦ୍ୱାରା ହିଁ ରମ୍ଭା ଉର୍ବଶୀଙ୍କ ବିବାଦ ଭଞ୍ଜନ ହୋଇପାରିବ। ହଁ ନାରାୟଣ ନାରାୟଣ। ନାରଦଙ୍କ ପରାମର୍ଶ ଗ୍ରହଣ କରି ସଚିପତି ନିଜର ସାରଥୀ ମାତଳୀଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ଉଜ୍ଜୟିନୀ ନଗରୀକୁ ଯାଇ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ସସମ୍ମାନରେ ଦେବସଭାକୁ ଆମନ୍ତ୍ରଣ କରି ଆଣ। ଇନ୍ଦ୍ରଙ୍କ ସାରଥୀ ମାତଳୀ ସଙ୍ଗେ ସଙ୍ଗେ ପୁଷ୍ପକ ବିମାନ ଆହରଣ କରି ଉଜ୍ଜୟିନୀ ଅଭିମୁଖେ ଉଡ଼ିବାକୁ ଲାଗିଲେ। ଯଥା ସମୟରେ ସେଠାରେ ପହଞ୍ଚି ସେ ସଭାକକ୍ଷରେ ଯାଇ କହିଲେ, ରାଜା ବିକ୍ରମାଦିତ୍ୟ, ଦେବସଭାରେ ଇନ୍ଦ୍ର ଆପଣଙ୍କୁ ସସମ୍ମାନରେ ଦେବଲୋକକୁ ନିମନ୍ତ୍ରଣ କରିଛନ୍ତି। ମୁଁ ତାଙ୍କର ସାରଥୀ ମାତଳୀ ବିମାନ ପୁଷ୍ପକ ଆପଣଙ୍କୁ ବହନ କରିନେବା ପାଇଁ ଆସିଛି। ରାଜା ବିକ୍ରମାଦିତ୍ୟ ମାତାଳୀଙ୍କୁ ଯଥାବିଧି ଆଦର ଅଭ୍ୟର୍ଥନା କରାଇ ମୁଖ୍ୟମନ୍ତ୍ରୀ ଭଟ୍ଟିଙ୍କ ପରାମର୍ଶ କଲେ। ଭଟ୍ଟି ତାଙ୍କୁ ଏକାନ୍ତରେ ଡାକି ନେଇ କହିଲେ, ମହାରାଜ, ଆପଣ ଭାଗ୍ୟବାନ। ଦେବଲୋକରୁ ଆସିଥିବା ଏହି ସ୍ୱାଦର ନିମନ୍ତ୍ରଣ ଆପଣଙ୍କ ପାଇଁ ଏକ ଅମୃତ ସୁଯୋଗ। ଭୂଲୋକରେ ପ୍ରତିଷ୍ଠା ପାଇଁ ଏହା ହେବ ଆପଣଙ୍କ ପାଇଁ ଏକ ଗୌରବୋଜ୍ୱଳ ସୁବର୍ଣ୍ଣ ଅଧ୍ୟାୟ। ଏଣୁ ଆପଣ ଆଉ କାଳ ବିଳମ୍ବ ନ କରି ଦେବଲୋକକୁ ଶୁଭଯାତ୍ରା ଆରମ୍ଭ କରନ୍ତୁ। ଇଷ୍ଟଦେବୀ କାଳୀ ମାତାଙ୍କୁ ପୂଜାର୍ଚ୍ଚନା କରି ବିକ୍ରମାଦିତ୍ୟ ମୂଲ୍ୟବାନ ରାଜକୀୟ ପରିଚ୍ଛଦ ପିନ୍ଧିଲେ। ତାଙ୍କର ବ୍ୟକ୍ତିତ୍ୱ ତଥା ମନୋଜ୍ଞ ରୂପ ସୌନ୍ଦର୍ଯ୍ୟ ବିକଶିତ ହୋଇଉଠିଲା। ଏପରିକି ଇନ୍ଦ୍ରଙ୍କ ସାରଥୀ ମାତଳୀ ମଧ୍ୟ ତାଙ୍କୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଉଚ୍ଛ୍ୱସିତ ବିଦାୟ ସମ୍ଭାଷଣ ପ୍ରଜାପୁଞ୍ଜଠାରୁ ଗ୍ରହଣ କରି ବିକ୍ରମାଦିତ୍ୟ ଦେବଯାନ ପୁଷ୍ପକ ଆହରଣ କଲେ। ଯାନଟି ସଙ୍ଗେ ସଙ୍ଗେ ମେଘମଣ୍ଡଳ ସ୍ପର୍ଶ କରି ଚନ୍ଦ୍ରଲୋକ ଦିଗ ଆଡ଼େ ଚାଲିଲା। ଆକାଶରୁ ପୃଥିବୀ ଶ୍ୟାମଳଶ୍ରୀ ବର୍ଣ୍ଣବିଭା ବିକ୍ରମାଦିତ୍ୟଙ୍କୁ ଅତିଶୟ ଆନନ୍ଦ ଦେଲା। ମାତଳୀ ମଧ୍ୟ ତୁରନ୍ତ ପୃଥିବୀ ଶୋଭା ଦେଖି ବିମୋହିତ ହୋଇପଡ଼ିଲେ। ଯଥା ସମୟରେ ପୁଷ୍ପକ ଦେବତାମାନେ ସଭାକକ୍ଷ ସୁଧର୍ମାର ଦ୍ୱାର ଦେଶରେ ପହଞ୍ଚିଗଲା। ମାତାଳୀଙ୍କ ସହିତ ଦେବଯାନରୁ ଅବତରଣ କରି ବିକ୍ରମାଦିତ୍ୟ ସଭାକକ୍ଷକୁ ପ୍ରବେଶ କଲେ। ଦେବରାଜ ଇନ୍ଦ୍ର ତାଙ୍କୁ ରାଜକୀୟ ସମ୍ମାନ ଦେଇ କୁଶଳ ପ୍ରଶ୍ନ ପଚାରିଲେ। ସମସ୍ତ ଦେବଗଣଙ୍କୁ ବିକ୍ରମାଦିତ୍ୟ ବିନମ୍ର ଶୁଭକାମନା ଜଣାଇଲେ। ଇନ୍ଦ୍ରପୁରୀରେ ସେ ରାଜ ଅତିଥି ଭବନରେ 15 ଦିନ ରହିଲେ। ପ୍ରଖ୍ୟାତ ନନ୍ଦନକାନନ, ସୁକଳ୍ପିତ ଦେବସଭା ପ୍ରଭୃତି ସେ ଇନ୍ଦ୍ରଙ୍କ ସହିତ ବୁଲି ଦେଖିଲେ। ଦିନେ ଏକ ବିଶେଷ ସମାରୋହରେ ନୃତ୍ୟ ପଟିୟସୀ ରମ୍ଭା ଓ ଉର୍ବଶୀ ସେମାନଙ୍କର ନୃତ୍ୟ ପରାକାଷ୍ଠ ଦେଖାଇଲେ। ଦୁହିଁଙ୍କର ନାଚ ଚାଲିଥିବା ସମୟରେ ଦେବରାଜ ବିକ୍ରମାଦିତ୍ୟଙ୍କୁ ପଚାରିଲେ, ଏହି ଦୁଇ ନର୍ତ୍ତକୀଙ୍କ ମଧ୍ୟରୁ କାହାର ନୃତ୍ୟ ଅତି ଉଚ୍ଚ କୋଟିର? ଆମ୍ଭେ ଦେବଗଣ ସ୍ଥିର କରିପାରିଲୁ ନାହିଁ। ଆପଣ ଜଣେ ଅଦ୍ୱିତୀୟ ନୃତ୍ୟ ସଙ୍ଗୀତ ବିଶେଷଜ୍ଞ ହୋଇଥିବାରୁ ନାରଦ ମୁନିଙ୍କ ପରାମର୍ଶ କ୍ରମେ ଆପଣଙ୍କୁ ନିମନ୍ତ୍ରଣ କରାଯାଇଅଛି। ସ୍ୱମତ ବ୍ୟକ୍ତ କରିବାକୁ ଅନୁରୋଧ। ପରଦିନ ଦେବସଭାରେ ନିଜର ମତାମତ ଜଣାଇବା ବିକ୍ରମାଦିତ୍ୟ ସ୍ମୃତି ସ୍ପନ୍ଦନରେ ଅନୁମତି ପ୍ରାର୍ଥନା କଲେ। ଇନ୍ଦ୍ରଙ୍କ ସହିତ ବରୁଣ, କୁବେର ପ୍ରଭୃତି ଦେବଗଣ ସାହାଯ୍ୟ ବଦନରେ ସମ୍ମତ ପ୍ରଦାନ କଲେ।
तत्पर दिन विक्रमादित्य दुईटी सुंदर फूलतोड़ा आଣିले। सेई फूलतोड़ा मझिरे गोटे लेखा कंकड़ा बिछा रखी एपरी कौशल बांधिदेले जे तोड़ाटी सामान्य मात्र हलीगले बांधिथिबा कंकड़ा बिछार फास खोलीजिब एवं ताहा संगे संगे कामुड़ी देव। मात्र फूलतोड़ा न हलिबा पर्यंत फास फिटिब नाही। सेही दिन संध्यारे नर्तकी दुई जन को डकागला। सेमाने सुसज्जित होई देवसभा को आसिले। से दिनर एक विशेष अधिवेशन रे समस्त देवादेवी उपस्थित हेले। अप्सरा द्वय सेमानंकर नृत्य रे पराकाष्ठ देखाइबाकु लागिले। नाच चलिथिबा समय रे विक्रमादित्य दुई जन को डाकी कहिले, आपणकर नृत्य परिवेषण भंगी अति उच्च कोटीर, एहा पटांतर नाही। एही फूल तोड़ा हाथ रे धरी नाचिले आपण दुई जन आहुरी सुंदर देखाजिबे। एहा कही दुईटी फूल तोड़ा बढ़ाई देले। दुहे समताल रे नाचिबाकु आरंभ कले। मात्र अल्प समय परे रंबा धरिथिबा फूल तोड़ाटी सामान्य हली जिबारु सेथिरे सूक्ष्मरे बंधा जाइथिबा फास फिटिगला। कंकड़ा बिछा रंभांक आंगुली को दंशन करबाकु लागिला। पीड़ा असह्य हेबारु नृत्यरत पदजुगल तांकर बेताल होई एणे तेणे पड़िला। अन्य पक्षरे नृत्य पटियसी उर्वशी यथारीति वाद्यर ताले ताले नाची चली थांती। अत्यंत संज तथा निष्ठार सहकारे से पुष्पगुच्छ धरिथिबारु ताहा अविचलित होई रहिथिला। नृत्य चलिथिबा समय विक्रम देवराजंक इंगितरे सबु कहिदेले। इंद्र दुहिंकर नृत्य पाटवता लक्ष्य करी सबु बुझी पारिले। शेषरे उर्वशी हेले विजयी। नृत्यर आसर शेष है। पुष्पगुच्छ दुईटी फेराई देबाकू विक्रम सेमानंकु कहिले। दुईटी तोड़ा हाथरे धरी से इंद्रंकु परीक्षा करिवा पई अनुरोध कले। प्रति फूल तोड़ारे गोटिए करी कंकड़ा बिछा थिबार देखि इंद्रदेव विस्मित हेले। परे विक्रमादित्य तांकु सबु बुझाई देई कहिले, रंभा नाचिबा समय रे निजर अलक्ष्य तोड़ाटी को चापी देइथिले। फल सेठारे थिबा गंठीटी खोली जाइथिला। फास फिटी जिबारु कंकड़ा बिछा तांकु दंशन करिथिला। सद्वारा तांकर नृत्यरत पदजुगल बेताल होई एणे तेणे पड़िबाकु लागिला। मात्र उर्वशी यथासंभव सावधानता सहित पुष्पगुच्छटी को धरी नृत्य करिथिले। तांको तोड़ारे थिबा कंकड़ा बिछाटी सते जेपरि आनंदित होई सोई पड़िथिला। एणु से हेले विजयी। विक्रमादित्यंक विचक्षण बुद्धिमतार देवराज प्रशंसा न करी रही पारिले नहीं। उर्वशी को नृत्य पटियसी उपाधि मिलिबा संगे संगे रंभांकु मध्य प्रशंसा पत्र मिलिथिला। उपस्थित देवगण विक्रमादित्यंकु प्रशंसा करिबा संगे संगे शुभ आशीर्वाद कले। स्वयं देवराज अतिशय प्रीत होई अलौकिक 32 सिंहासन तांकु उपहार स्वरूप प्रदान कले एवं एही सिंहासन आहरण करी 1000 वर्ष सुचारू रूपे राज्य शासन करिवार वर देले। नम्रतार सहित राजा विक्रम सिंहासन ग्रहण करी निजर कृतज्ञता जणाइले। देवराज निजर सारथी मातळींकु कहिले, राजा विक्रमादित्यंकु एही सिंहासन सहित नहीं तांको राजधानी रे सम्मानर सह छाड़ी दे आस। पुष्पक विमान रे आहरण करी राजा विक्रमादित्य उज्जयिनी रे पहुंचे।